ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ମାର୍ଗଶିର ମାସର ପ୍ରଥମ ଦିନ ଓ ଗୁରୁବାର ମଧ୍ୟ। ସେଥିପାଇଁ ମୁଁ ଝୋଟି ପକେଇ ମାଆଙ୍କୁ ଆହ୍ୱାନ କରିଛି, ମାଆଙ୍କ ପୂଜାଟିଏ କରିଛି। ଯେହେତୁ କାଲି ପୂର୍ଣ୍ଣମୀ ଥିଲା, ଆଜି ସକାଳୁ ଉଠି ଘରଦ୍ୱାର ପୋଛି, ଚିତା ପକେଇ, ମାଆଙ୍କ କଳସ ସ୍ଥାପନା କରି, ଘଟ ସ୍ଥାପନା କରି ପୂଜାଟିଏ କରିଛି। ମୁଁ ଜାଣିଛି ସମସ୍ତେ ପଚାରିବେ, ପ୍ରଥମାଷ୍ଟମୀ ଯାଇନି, ପୂଜା କେମିତି କରୁଛ? ମାଆଙ୍କ ଘଟ ପୂଜା କରାଯାଏ ନାହିଁ। କିନ୍ତୁ ମୋ ଶାଶୁଘର ଆଡ଼େ ଆଜି ହିଁ କରାଯାଏ। ମୋ ଶାଶୁଘରେ 5 ପାଳି କରାଯାଏ। ତ ମୋ ଘରେ ଯଦି କରିଛନ୍ତି, ମୁଁ ବା କେମିତି ନ କରିବି? ସେଥିପାଇଁ ମୁଁ ଟିକେ ପୂଜା କରିଦେଲି। ଏଠି ତ ମାଣ ନାହିଁ, ମାଆଙ୍କ ଫଟୋ ଆଉ କଳସ ପୂଜା ହିଁ କରେ। ମୋତେ ଏଇ ପୂଜାଟି ବହୁତ ଭଲ ଲାଗେ। ମୁଁ ବର୍ଷ ଆରମ୍ଭରୁ ହିଁ ଦେଖିଦେଇଥାଏ କ୍ୟାଲେଣ୍ଡରରେ ମାର୍ଗଶିର ମାସ ଗୁରୁବାର କେବେ ପଡ଼ୁଛି। ମୋତେ ଏହି ଦିନଟି ବହୁତ ଶାନ୍ତି ଲାଗେ, କାହିଁକିନା ଏଇ ପୂଜାଟି ମୋତେ ଏତେ ଭଲ ଲାଗେ, ମୁଁ କହିବି ପାରିବିନି। ତ ସେଥିପାଇଁ ପୂଜାଟିଏ କରି ବାହାରେ ସବୁଆଡ଼େ ଝୁଣା ଦେଇ ମୁଁ ପୂଜାଟି ଶେଷ କଲି ଆଉ ବହି ମଧ୍ୟ ପଢ଼ିଲି। ମୋତେ ବହି ପଢ଼ିବା ପାଇଁ ବହୁତ ଭଲ ଲାଗେ, ଶୁଣିବା ପାଇଁ ବି ବହୁତ ଭଲ ଲାଗେ।